କାହିଁକି ସିଭିଲ ଡିଫେନ୍ସକୁ ଅଣଦେଖା, କାର୍ଯ୍ୟରେ ଲାଗୁନାହାନ୍ତି କରୋନା ଯୋଦ୍ଧା, ରାଜଧାନୀରୁ ଆସିଲା ଅଭିଯୋଗ। ଦେଶର ଆପତ୍ତିଜନକ ପରିସ୍ଥିତିରେ କାର୍ଯ୍ୟ କରିବା ନିମନ୍ତେ ନିର୍ମାଣ ହୋଇଥିଲା ସିଭିଲ ଡିଫେନ୍ସ, ମାତ୍ର ବର୍ତ୍ତମାନ ମହାମାରୀ ସ୍ଥିତିରେ ସେମାନଙ୍କୁ କିଛି କାର୍ଯ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। କରୋନାର ପ୍ରଥମ ଲହରରେ ସେମାନଙ୍କୁ ବିଭିନ୍ନ କୋଭିଡ୍ କେୟାର ସେଣ୍ଟର ଏବଂ କୋଭିଡ୍ ମେଡିକାଲରେ କାର୍ଯ୍ୟ ଯୋଗାଇ ଦେଇଥିଲେ ସରକାର। ଏମିତିକି ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ସେମାନେ ଟିକା ମଧ୍ୟ ନେଇଛନ୍ତି, ମାତ୍ର ଦ୍ୱିତୀୟ ଲହରରେ ସେମାନଙ୍କୁ ଏହି କାମରେ ନିୟୋଜିତ କରାଯାଉନଥିବା ଅଭିଯୋଗ ଆଣିଛନ୍ତି। ରାଜ୍ୟର ହଜାର ହଜାର ସଂଖ୍ୟାରେ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟର ବର୍ତ୍ତମାନ ପରିସ୍ଥିତିରେ ଘରେ ବସି ରହିବା ଦୁର୍ଭାଗ୍ୟଜନକ ବୋଲି ଭୁବନେଶ୍ୱରର କିଛି ସିଭିଲ ଡିଫେନ୍ସ କର୍ମୀ କହିଛନ୍ତି। ଦୁଃଖର ବିଷୟ ହେଉଛି, ଏ ବର୍ଷ ଆମେ ଆସିକି ଆମର ଯେଉଁ ପ୍ରେଜେଣ୍ଟ ଡେପୁଟି କଣ୍ଟ୍ରୋଲର ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଡ୍ୟୁଟି ପାଇଁ ଆପ୍ରୋଚ୍ କଲୁ, ସେ ସିଧା କହୁଛନ୍ତି ଯେ ଆମେ କୌଣସି ରିସ୍କ ନେଇପାରିବୁନି। ତ ମୋ କହିବାର କଥା, ଆମେ ସିଭିଲ ଡିଫେନ୍ସ ଏମର୍ଜେନ୍ସି ପାଇଁ କ୍ରିଏଟ୍ ହୋଇଛି, କିନ୍ତୁ ଏମର୍ଜେନ୍ସିରେ ସେମାନେ ଡ୍ୟୁଟି ଦେବା ପାଇଁ ନାରାଜ। ଏଇଟା ଆପଣମାନେ କେତେ ଦୂର ଯୁକ୍ତିଯୁକ୍ତିଯର୍କ ଆପଣମାନେ ନିଜେ ନିର୍ଣ୍ଣୟ କରିବେ, କାହିଁକି ଆମକୁ ଡ୍ୟୁଟି ଦିଆଯାଉନି। ମୁଁ ଆମେ ଲିଖିତ ଆକାରରେ ଜଣେଇଛୁ, ଲିଖିତ ଆକାରରେ ଯେତେବେଳେ ଜଣେଇଲୁ ସେମାନେ ରିଜେକ୍ଟ କରିଗଲେ, ଆମେ ରିସ୍କ ନେଇପାରିବୁନି, ଆମେ ଆପଣଙ୍କୁ ଡ୍ୟୁଟି ଦେଇପାରିବୁନି। ଯଦି ଗୋଟେ ସରକାର ସ୍ୱେଚ୍ଛାସେବୀ ଗୋଟେ କରିଛନ୍ତି, ଏବେ ତ ଯାହା ହେଲେ ବି ଆମର ଓଡ଼ିଶା ସରକାରଙ୍କର ପିଲା ଦରକାର ହେଉଥିବ, ଆଉ ଯାହା ହେଲେ ବି ଭଲ୍ୟୁଣ୍ଟାରିଜିମ୍ ଦରକାର ହେଉଛି, ଯଦି ସେହି ସମୟରେ ସେମାନଙ୍କୁ ଏନ୍ରୋଲମେଣ୍ଟ ନ କରାଯିବ ତାହେଲେ କେଉଁ ସମୟରେ କରାଯିବ? ଏଇଟା ଆମର ସରକାର ପ୍ରତି କ୍ୱେଶ୍ଚିନ୍ ରହୁଛି। ଆମର ଦାବି ରହୁଛି କି ଆମକୁ ଏବେ ଡ୍ୟୁଟି ଆଲଟମେଣ୍ଟ ଦିଆଯାଉ, ଆମେ ଡ୍ୟୁଟି କରୁ। ଆପଣ ଆମ ସହିତ ଅଣ୍ଡରଟେକିଂଠୁ ଆରମ୍ଭ କରି କୌଣସି ଜିନିଷ ବି କରିନଥିଲେ ସେତେବେଳେ ସମୟରେ, ତ ଆମେମାନେ ଛଅ ମାସ ସେତେବେଳେ ଡ୍ୟୁଟି କଲୁ, ସେତେବେଳେ ଆମକୁ ତ କାହିଁ କହିଲେନି କି ଆପଣଙ୍କ ରିସ୍କ ହେଲେ ଆପଣ ସେତେବେଳେ ଆମକୁ କହିବାରେ ଆମେ ଆମ ନିଜ ନିଜ ରିସ୍କରେ କାମ କରିଥିଲୁ। ଏବେ ବି ଆମେ ସବୁ ପିଲା ରାଜି ଅଛୁ କି ନିଜ ନିଜ ରିସ୍କରେ ଆମେ କରିବୁ ବୋଲି। ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲାରେ ଯେତେ ସଂଖ୍ୟାରେ ସିଭିଲ ଡିଫେନ୍ସର ଭଲ୍ୟୁଣ୍ଟରମାନେ ଅଛନ୍ତି, ଏକ ତାଲିକା ପ୍ରସ୍ତୁତ କରିବା ସହ ସବ୍ କଲେକ୍ଟରଙ୍କୁ ଭେଟି ଖୁବ୍ ଶୀଘ୍ର ସେମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସନତ କୁମାର ମହାନ୍ତି କହିଛନ୍ତି। ଏଥିସହିତ ରାଜ୍ୟର ଯେଉଁ ଅଞ୍ଚଳରେ କର୍ମୀମାନେ ଅଛନ୍ତି ସେମାନେ ସ୍ଥାନୀୟ ବିଡିଓଙ୍କୁ ଭେଟିବାକୁ ସେ ଦେଇଛନ୍ତି ପରାମର୍ଶ। ଆମେ ବିଡିଓମାନଙ୍କୁ କହିଛୁ, ଅଲରେଡି ଦେଇଛୁ ଇନ୍ସ୍ଟ୍ରକ୍ସନ ଯେ ସେମାନଙ୍କୁ ଇନଭଲ୍ଭ କରିବା ପାଇଁ, ଏନ୍ଜିଓ, ସିବିଓ, ପିଆର୍ଆଇ, ତେଣୁ ତାଙ୍କୁ ବି ଆପଣ ଯଦି ଆପଣ କହିଦେବେ ସେମାନେ ବି କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଆମେ ଏଇ ସର୍ଭେଲାନ୍ସ ଟାଇମ୍ରେ ଲଗେଇ ପାରିବା, ଏନ୍ଫୋର୍ସମେଣ୍ଟରେ ଲଗେଇ ପାରିବା, ଆଉ ଆୱାରନେସ୍ ଇଏରେ ବି ଲଗେଇ ପାରିବା। ସାର୍ ଆଉ ଗୋଟେ କଥା, ସେ ମାନେ କହୁଛନ୍ତି ଯେ ଫାଷ୍ଟ ଯେତେବେଳେ ପାଣ୍ଡେମିକ ର ଫାଷ୍ଟ ପେଜ୍ରେ ସେମାନେ କୋଭିଡ୍ ସେଣ୍ଟର ଯୋଉ, ତାପରେ କୋଭିଡ୍ କେୟାର ସେଣ୍ଟର ଯୋଉ ସବୁ ହେଇଥିଲା ସେଠି ସେମାନେ ଡ୍ୟୁଟି କରିଥିଲେ, ଏବେ ବି ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଚାହୁଁଛୁ ସମସ୍ତଙ୍କର ସହଯୋଗ ଦରକାର, ସେମାନେ ବି ଆସନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ ବିଡିଓ ମାନଙ୍କୁ। ମୁଁ ଅଲରେଡି କହିଦେଇଛି ସବ୍ କଲେକ୍ଟରଙ୍କୁ କଣ୍ଟାକ୍ଟ କରନ୍ତୁ, ରାଜ୍ୟରେ କରୋନାର ଭୟାବହତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟର ନିଜ ଜୀବନକୁ ଖାତିର ନ କରି ସେବା କରିବାକୁ ପ୍ରସ୍ତୁତ ଥିବାବେଳେ ସେମାନଙ୍କୁ କାର୍ଯ୍ୟ କେବେ ମିଳୁଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।